କାଳିଆଙ୍କ ଦର୍ଶନ କରିବା ପାଇଁ ଏଠି ଭକ୍ତ ସବୁବେଳେ ସବୁଦିନ ମନ୍ଦିର ଦ୍ୱାରସ୍ଥ ହୋଇଥାଏ ଆଉ କାଳିଆଙ୍କୁ ଦର୍ଶନ କରି ସେ ନେତ୍ରକୁ ପବିତ୍ର କରିଥାଏ। ଗୋଟିଏ ପଟେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମକୁ ଅପେକ୍ଷା କରିବା, ପରବର୍ତ୍ତୀ ନୀତିକାନ୍ତି ଅବକାଶ, ଏଇ ଯେଉଁ ଅଛି, ଏ ଯେଉଁ ନୀତିନିୟମ ଅଛି, ଏ ନୀତିନିୟମ ଭିତରେ ଆପଣ ଦେଖିବେ ଯେ କାଳିଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁବେଳେ ଜଣେ ନା କିଏ ନା କିଏ ଜଣେ ଆସି ପହଞ୍ଚିଥାନ୍ତି। ଗୋଟିଏ ପକ୍ଷରେ ଆପଣ ଦେଖିବେ ଯେହେତୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଯେହେତୁ ଆରମ୍ଭ ହୋଇନି, ଛଅଟା ପରେ ଯେହେତୁ ମଙ୍ଗଳ ଆଳତୀ ହେବ, ଦ୍ୱାର ଫିଟା ହେବ, ଯେହେତୁ ତାକୁ ନେଇକି ବର୍ତ୍ତମାନ ଭକ୍ତ ଜଣେ ଜଣେ ଅପେକ୍ଷା କରୁଛନ୍ତି ଯେ ନନା ଆସିବେ, କବାଟ ଖୋଲିବେ, ମଙ୍ଗଳ ଆଳତୀ କାର୍ଯ୍ୟକ୍ରମର ରହିବେ ଏବଂ ନୀତିକାନ୍ତି ସାରିବେ। ଏ ସେବାୟତମାନେ ଦେଖୁଛନ୍ତି, ଦେଖନ୍ତୁ ପୁଲିସ ବିଭାଗର କିଛି କର୍ମଚାରୀମାନେ ସକାଳୁ ଭୋର ଆସିକି ଏଠି ଝାଡ଼ୁ କରୁଛନ୍ତି। ଯେ ଭକ୍ତଙ୍କ ପାଇଁ ଏଠି କୌଣସି ପ୍ରକାର ପଦପଦବୀ ଆବଶ୍ୟକ ନାହିଁ, ସେବା କରିବା ମନବୃତ୍ତି ଯାହାର ଅଛି ସେ ସିଧା ଏଠି ପହଞ୍ଚିବେ, ସକାଳୁ ସମୟରେ ଏଠି ସେବା କରିବେ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଆସିକି, ଯେହେତୁ ଆଜି ସୋମବାର, ସୋମବାର ଦିନ ପୁଣି ଯେମିତି ଶୈବପୀଠକୁ ଯିବେ, କାଳିଆ ଶିବଙ୍କୁ ଦର୍ଶନ କରିବେ, ତା ସହିତ ଏଇଠି ଦେଖିବେ ଆପଣ ଯେ କାଳିଆଙ୍କ ପାଖରେ ପହଞ୍ଚିବା, ପହଞ୍ଚିକିରି ସେବା କରିବା, ଏ ଯେଉଁ ସେବା କରିବାର ଯେଉଁ ଆନନ୍ଦ ଅଛି, ସେ ଆନନ୍ଦରେ ଭକ୍ତ ପ୍ରଥମେ ଦାଣ୍ଡ କାଳିଆଙ୍କ ବାରଣ୍ଡାରେ ପହଞ୍ଚିବ, ପରିସର ଭିତରେ ପହଞ୍ଚିବ, ବେଡ଼ା ଭିତରକୁ ଆସିବ, ଆସିକି ସେବା କରିବ, ସେବା କରିବା ଭିତରେ ଆନନ୍ଦ ଅଛି। ସେ ଆନନ୍ଦ କଥା ଯଦି କହିବା, ଏଠି ଆତ୍ମା ପରମାତ୍ମାର ଯେଉଁ ଅଛି, ଯେଉଁ ସମ୍ପର୍କ ଅଛି, ଭକ୍ତ ଭଗବାନ ସମ୍ପର୍କ ଅଛି, କାଳିଆଙ୍କ ଭକ୍ତଙ୍କ ଯେଉଁ ନିବିଡ଼ ସମ୍ପର୍କ ଅଛି, ଏ ସମ୍ପର୍କ ଭିତରେ ଆପଣ ଦେଖିବେ ଏଠି ବହୁତ ଆନନ୍ଦ ପାଇଯିବେ ଆପଣ। ବର୍ତ୍ତମାନ ଆପଣ ଦେଖୁଛନ୍ତି କୋରାପୁଟର ଶାବର ଶ୍ରୀକ୍ଷେତ୍ର ଭିତରେ ଦେଖିବେ ବିଭିନ୍ନ ପ୍ରକାର ଏଠି ପୀଠ ଅଛି, ପୀଠ ଭିତରେ ଏଠି ବିଭିନ୍ନ ମାଆଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତା ଭିତରେ କାଳିଆଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ମଧ୍ୟ ଏଠି ଆପଣ ବିଭିନ୍ନ ଭଗବାନଙ୍କୁ ଦର୍ଶନ କରିପାରିବେ। ଯେମିତି ପ୍ରଥମରୁ ଥିଲା କାର୍ତ୍ତିକ ମାସରେ, ଯେମିତି ଭୋର ସକାଳ 5:45 ଦ୍ୱାର ଫିଟା ଥିଲା, ତାପରେ 6:05 ମଙ୍ଗଳ ଆଳତୀ ଥିଲା, ସକାଳ 7:00 ଅଧରେ ଆକାଶ ଆଳତୀ ଅବକାଶ ଆଳତୀ ଥିଲା, ମଧ୍ୟାହ୍ନରେ ପୁଣି 12:00 ଅନ୍ନଭୋଗ ଥିଲା, ସେମିତି ଆପଣ ଦେଖିବେ ଘଣ୍ଟେ ବେଳକୁ ପହଡ଼ ଥିଲା, ଏମିତି ପୁଣି ଉପରବେଳା 3:00 ଦ୍ୱାର ଫିଟା ବି ଥିଲା। ଏଇ ଯେଉଁ ସନ୍ଧ୍ୟା ସମୟରେ ପୁଣି ସନ୍ଧ୍ୟା ଆଳତୀ, ତା ସହିତ ରାତ୍ରି ସମୟରେ ପୁଣି ରାତ୍ର ଭୋଗ, ତା ସହିତ ରାତି 9:15 ରାତ୍ର ପହଡ଼, ଏଇ ଯେଉଁ ବିଭିନ୍ନ ବ୍ୟବସ୍ଥା ଭିତରେ ଆପଣ ଦେଖିବେ ଏଠି କୋରାପୁଟ ବହୁତ ସୁନ୍ଦର ପରିବେଶରେ ଆପଣ ଇଏ କରିବେ। ତା ଅନ୍ୟ ପକ୍ଷରେ ଆପଣ ଦେଖିବେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ପରିସର ବେଡ଼ା ଯଦି ଆପଣ ଦେଖିବେ, କୋରାପୁଟ ସହର ଭିତରକୁ ପ୍ରବେଶ କରି ଦେଖିବେ, ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିବେଶ ଯେଉଁଟାକି ଆପଣ କୋରାପୁଟ ଥରେ ଆସିବେ ଦେଖିବେ ଏତେ ଭଲ ଲାଗିବ। ଏଇ ଯେ କୋରାପୁଟ ଯେଉଁ ଶାବର ଶ୍ରୀକ୍ଷେତ୍ର ପରିସର ଭିତରେ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଠି ଭକ୍ତ ଅଛନ୍ତି, ସକାଳ ପାଇଲା ଆଉ କିଛି ସମୟ ଭିତରେ ଏଠି ନନା ପହଞ୍ଚିବେ, ଦ୍ୱାର ଫିଟା ହେବ, ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ହେବ। ବର୍ତ୍ତମାନ ଶିବ ମନ୍ଦିର ବି ଏଠି ଅଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି କୋରାପୁଟ ଶାବର ଶ୍ରୀକ୍ଷେତ୍ର ପରିସର ଭିତରେ ଥିବା ଶିବଙ୍କ ପୀଠ। ଆଉ ଶିବଙ୍କ ପୀଠ ଏତେ ସୁନ୍ଦର ଭାବେ ଏଠି ନିର୍ମାଣ କରାଯାଇଛି, ଏଠି ଭକ୍ତ ଅପେକ୍ଷାରେ ଥାଆନ୍ତି ଏଠି କେମିତି ଦର୍ଶନ ପାଇବେ। ଗୋଟିଏ ପଟେ ଶିବଙ୍କୁ ଦର୍ଶନ ପାଇବେ, ଅନ୍ୟ ପକ୍ଷରେ ଦ୍ୱାର ଫିଟା ମଙ୍ଗଳ ଆଳତୀରେ କାଳିଆଙ୍କୁ ଦର୍ଶନ ପାଇବେ। ଏ ଯେଉଁ ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ଏ ଯେଉଁ ଆଳତୀ ପାଇଁ ଏଠି ସକାଳୁ ଆସିଥାନ୍ତି।